ପିଲାମାନେ ଆମେ ଆଜି ଦଶମ ଶ୍ରେଣୀର ମଙ୍ଗଳ ଅଇଲା ଉଷା ପଦ୍ୟଟିକୁ ଆଲୋଚନା କରିବା। ଏଥିରେ ବାଲ୍ମୀକିଙ୍କ ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ବର୍ଣ୍ଣନା କରାଯାଇଛି, ତାହା ଆମେ ଜାଣିବା। ତେଣୁ ଆମ ବିଷୟଭିତ୍ତିକ ବହିର ପ୍ରଥମ ପଦଟି ଆମେ ଆଲୋଚନା କରିବା। ଏହି ମଙ୍ଗଳ ଅଇଲା ଉଷା କବିତାଟି କବିବର ରାଧାନାଥଙ୍କର ତପସ୍ୱିନୀ କାବ୍ୟରୁ ଆସିଅଛି। ତେଣୁ ଏଥିରେ କେଉଁ ରାଗରେ ଏହି କବିତାଟି ଲେଖା ହେଇଛି? ଏଇଟା ରାଗ ଚୋଖୀ ବିଷୟରେ ଚୋଖୀ ବୃତ୍ତରେ ଲେଖା ହେଇଛି। ଆମେ ପ୍ରଥମେ ସେଇ ପ୍ରଥମ ପଦଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ ବହି ଦେଖ, କ'ଣ ଲେଖା ହେଇଛି ଦେଖ। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା ଜାନକୀ ବଲ୍ଲଭ ତୃଷା ହୃଦয়ে ବହି କର ପଲ୍ଲବୀ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସବାହାର ପ୍ରାଙ୍ଗଣୀ ରହି କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। ତାହେଲେ କ'ଣ ହେଇଛି ଏ ପଦ୍ୟରେ? ନା, ରାଧାନାଥ ଯୁଗୀୟ କବି ଗଙ୍ଗାଧର ମେହେରଙ୍କ ଆତ୍ମପ୍ରକାଶ ଆଧୁନିକ ଓଡ଼ିଆ କାବ୍ୟ ଦିଗ୍ବଳୟକୁ ଅମୃତମୟ ବର୍ଣ୍ଣ ବିଭାରେ ଚିରଭାସ୍ୱର ଓ ଜାଜ୍ୱଲ୍ୟମୟ କରିଥିଲା। ମେହେର କାବ୍ୟ ପ୍ରତିଭାର ମଧୁମୟ ସୃଷ୍ଟି ହେଉଛି ତପସ୍ୱିନୀ କାବ୍ୟ। ତାଙ୍କର ଚତୁର୍ଥ ସର୍ଗସ୍ଥିତ ମଙ୍ଗଳ ଅଇଲା ଉଷା ପ୍ରସଙ୍ଗଟି ପ୍ରକୃତିର ଜୀବନ୍ତ ରୂପ ଆଲୋଚିତ ହେଇଛି। ଅଯୋଧ୍ୟାପତି ଶ୍ରୀରାମଚନ୍ଦ୍ର ନିର୍ବାସିତା ମହାରାଣୀ ସୀତା ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଇ ରାତ୍ରି ଯାପନ କରିଛନ୍ତି। ରାତ୍ରିର ଅବସାନରେ ବାଲ୍ମୀକି ଆଶ୍ରମର ନୈସର୍ଗିକ ପ୍ରକୃତି ଦେବୀ ସୀତାଙ୍କର ସମସ୍ତ ଦୁଃଖ ଲାଘବ ପାଇଁ ଚଳଚଞ୍ଚଳ ହୋଇ ଉଠିଛି। ଦେବୀ ସୀତାଙ୍କର ଲାଲ ରଙ୍ଗର ପାଟବସ୍ତ୍ର ପରିହିତା ପ୍ରସ୍ଫୁଟିତ ପଦ୍ମ ଶୋଭିତା ନେତ୍ରଯୁକ୍ତା ସୁକୁମାରୀ ଦେହୀ ଉଷା ଆଶ୍ରମରେ ପଦାର୍ପଣ କରିଛନ୍ତି। ଦେବୀ ଜାନକୀଙ୍କ ଦର୍ଶନ ପିପାସା ଜନିତ ଆବେଗରେ କଅଁଳ ପତ୍ର ରୂପକ କରରେ ନିହାର ରୂପକ ମୁକ୍ତାହାରକୁ ଉପହାର ସ୍ୱରୂପ ଆଣି ସେ ସୀତାଙ୍କର ଦର୍ଶନ ପାଇଁ ଅଭିଳାଷିଣୀ ହୋଇଛନ୍ତି। କୋକିଳମାନଙ୍କ ଦ୍ୱାରା ସେ ସୀତାଙ୍କୁ ସାକ୍ଷାତ ପାଇଁ ଆହ୍ୱାନ କରି ରାତି ପାହିବାର ସୂଚନା ଦେଇଛନ୍ତି। ତାପରକୁ ପିଲା ତମେ ଟିକେ ଭଲରେ ବୁଝ। ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ବିକଚ ରାଜୀବ ଦୃଶା ମାନେ ହେଉଛି ପ୍ରସ୍ଫୁଟିତ ପଦ୍ମ ଫୁଲର ନେତ୍ର ପରି ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇଛନ୍ତି। ଜାନକୀ ବଲ୍ଲଭ ତୃଷା ହୃଦୟ ବହି। ଜାନକୀକୁ ଦେଖିବା ପାଇଁ ସେ ସ୍ୱର୍ଗରୁ ମର୍ତ୍ତ୍ୟପୁରକୁ ଆସିଛନ୍ତି। କିଭଳି? ନା, ତାଙ୍କ ହସ୍ତରେ କର ପଲ୍ଲ ବେନି ହାର। ଇଏ ପିଲେ ପୁରା ଭାଙ୍ଗି ହେଇକି ରହିଛି। କର ବୋଲନ୍ତେ ହାତ, ପଲ୍ଲବ ବୋଲନ୍ତେ କଅଁଳିଆ ପତ୍ର, କର ପଲ୍ଲ ବେନି, ବେନି ବୋଲେ ଦୁଇ ହାତ, ନିହାର କର ପଲ୍ଲ ବେନି ହାର ମାନେ ମୁକ୍ତା ରୂପକ ହାରକୁ ଧରି ସେ ବର୍ତ୍ତମାନ ସୀତାଙ୍କ ପାଖକୁ ଆସିଛନ୍ତି। ଏବଂ ଏଇ କଥା ପ୍ରକୃତିର ଯିଏକି ହେଉଛି ଆମର କଳକଣ୍ଠ, ସିଏ ତା କଣ୍ଠରେ ସୀତାଙ୍କ ଆଗମନ ବା ଉଠିବେ ଉଷାଙ୍କ ଆଗମନ ସୀତାଙ୍କୁ ଦର୍ଶନ କରିବାର ସୂଚନା ଦେଇଛି। ତାପରକୁ ଦ୍ୱିତୀୟ ପଦକୁ ଆମେ ଯିବା। ଦ୍ୱିତୀୟ ପଦରେ କ'ଣ ହେଇଛି? ନା, ଅରୁଣ କଷାୟ ବାସ
कुसुम कांति विकास प्रशांत रूप विश्वास दियंती मने केउ जोगेश्वरी आसी मधुर भाषे आश्वासी डाकुछन्ति दुख राशि उपशमने देवा पाई नव जीवन स्वर्ग की ओह्लाइछन्ति मर्त्य भुवन। पिले एठी अरुण कषाय बास अरुण शब्दर अर्थ होची सूर्यंकर प्रथम किरण सूर्य जेतेबेले प्रथम करी उदयमान होउछति सेही समयर रंगटा जेमिति बास बोलते लुगा बास बोलते घर बास बोलते बास्ना बास बोलते एठी लुगा तेणु जेतेबेले आसीचंती स्वर्गरु ओल्हेइकि सीता को दर्शन करने से अरुण कषाय रूपक वस्त्र परिधान करिसेंती बा लाल रंगर पाटयुक्त वस्त्र परिधान करी से आसीचंती ताको देहरु सते जेमती कोन हेची ना कुसुम कांति विकसित होईची। कारण उषाक मूर्ति को कवि दुखहारिणी जोगेश्वरी रूप में वर्णना करछंती जे कि सीतांक जीवन रे अतीतर समस्त क्षत को धौत करी ताकू एक नव जीवनर स्वाद देवा पाई स्वर्ग भूमि मर्त्य भूमि को अवतरण करछंती उषा। सीता थिले अयोध्यार राजराणी राजकीय मर्यादार मध्य सी नृत्य गीत भाव में रही तेणु जितेबाला आज सी कौन करछंती ना दुख जंत्रणा जर्जरित होई वाल्मीकि आश्रम आसी रही से समय ताकर विषादग्रस्त जीवन छटपट होउछि ताकू आश्वासन दे ताक मन रे दुखटा लाघव हो कथाटा को सी कहवाई आसी कोठिकी ना मर्त्य भुवन को आसी सी जितेबाला मर्त्य भुवन को आसी कवि गंगाधर मेहर प्रकृति को गोटे जीवंत रूप देइछंती मनीषर जेमती गोटे जीवंत रूप थाई सी जेमती कार्य करुच्ची ये प्रकृति को चलचंचल करी कवि गंगाधर मेहर यही काव्यटी रचना करछंती। तेणु प्रथम पद्य गला कौन ना उषा वर्तमान आसुचती स्वर्गपुर को मर्त्यपुर को तांको कौन करने ना देखा करने आउ आसिला समय सी निहार रूपक मुक्ता को तांकर कौन करे बा कौन हस्तरे आनी आसीचंती सी जेतेबेले एठिकी आसीचंती ताको आसीबार सूचना देई एठी जे कि कलकंठ बोलते कोइली तार मधुर स्वर रे राति पाहिबार सूचना देइछंती सीता को जे सती सीता तुमे वर्तमान उठ तुमको उषा सुकुमारी देही देखा करने आसीचंती। ये गला प्रथम पदर सारांश भावांश। द्वितीय पदरे कहते जे अरुण कषाय बास सूर्यंकर उदयर जो वस्त्र कलर से रंगर वस्त्र परिधान करी तांको देहरु कुसुम कांति विकसित होउछंती एवं से प्रशांत हृदय प्रशांत चित्तरे सीतांक भितर थिबा दुख कष्ट को धौत कर देई पुणी तांकर गोटे नवजीवन आसीब से दुख राशि खंडन हो समय सब बेले पिले कौन कर गड़ी चली तेणु समय क्या अपेक्षा करेनि सुख दुख जीवन रे अच्छी तेणु गोटे कथा मोर मन पड़ता अख गुरु थाए चक गुरु थाए आबर गुरई मही संसार भितरे घर करथिले पत्थर पड़िले सही। तेणु मनीष जीवन में दुख अच्छी आउ सुख अच्छी जेतेबेले कवि प्रकृति को जीवंत रूप दे मानवीय लीला परिप्रकाश करमती सीतांकर आज दुख आसी तेणु से दुख दिने ना दिने चलीज तेणु दुख रही कथा बुझापी उषा सुकुमारी देही स्वर्गपुर मर्त्यपुर को आसी पहुंची क्या पाखे ना सती सीता पाखे। तेणु पिले आम तृतीय पद को जीवा जितेबाला सीता आसी उषा जितेबाला आसी से सीता को से कौन कहते केमी जाते कौन अच्छे से कथा आम देखा कहीं ना प्रकृतिर लीला एठी
ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ତେଣୁ ସେ ପ୍ରକୃତିକୁ ନେଇ ତୃତୀୟ ପଦରେ ଆଲୋଚନା କରିଛନ୍ତି। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ ସୁରଭି ନର୍ତ୍ତନୀ ଥାଏ ଉଷା ନିର୍ଦେଶେ କୁମ୍ଭଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ କଳିଙ୍ଗ ଇଲା ପାଟ ମାଗଧ ବେଶେ ଲଳିତ ମଧୁରେ କହିଲା ଉଠ ସତୀ ରାଜା ରାଣୀ ରାତି ପାହିଲା। ତେବେ ପ୍ରକୃତିର ଲୀଳାରେ ଯେତେବେଳେ ଋଷି ଆଶ୍ରମରେ ବନ ପ୍ରଦେଶରେ ଉପବେଶନ କରିଛନ୍ତି ସତୀ ସୀତା ଦେବୀ, ସେହି ସମୟରେ ପ୍ରକୃତିର ରୂପ ଏଠି ବର୍ଣ୍ଣନା କରାଯାଇଛି। ତେଣୁ ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି ତାଙ୍କ ମନକୁ ବୁଝେଇବା ପାଇଁ, ସେତେବେଳେ ସେ ଗୋଟେ ଆଡ଼ମ୍ବର ରାଜକୀୟ ରୀତିରେ ପ୍ରକୃତିକୁ ଏଠି ସେ ସଜେଇଛନ୍ତି। ସମୀର ସଙ୍ଗୀତ ଗାଏ। ତେଣୁ ସମୀର ସେଠି କ'ଣ କରୁଛି ନା ସଙ୍ଗୀତ ଗାଉଛି। ଭ୍ରମର କ'ଣ କରୁଛି ନା ଭ୍ରମର ବୀଣା ବଜାଉଛି। ଆଉ କ'ଣ କରୁଛି ନା ସୁରଭି ନୂର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। ଉଷାଙ୍କ ନିର୍ଦ୍ଦେଶରେ ସୁରଭି ବୋଲନ୍ତେ ପିଲେ କ'ଣ ନା ମୁନି ଆଶ୍ରମରେ ଯେଉଁ ସୁଗନ୍ଧିତ ଗଛ ଗୁଡ଼ିକ ସବୁ ଲାଗିଛି, ସେଇ ବୃକ୍ଷର ପୁଷ୍ପରାଜି ଗୁଡ଼ିକ ପବନରେ ସମୀରରେ ସବୁ କ'ଣ କରୁଛନ୍ତି ନା ନୃତ୍ୟ କରୁଛନ୍ତି। ପବନ ବହିଲେ ଗଛ ଗୁଡ଼ିକ ସବୁ ଏପଟ ସେପଟ ହେଇକିରି ଦୋଲୁଛନ୍ତି। ତେଣୁ ସେହି ପ୍ରସଙ୍ଗରେ କବି କହୁଛନ୍ତି ଯେ ଉଷାଙ୍କ ନିର୍ଦ୍ଦେଶରେ ସମୀର ସଙ୍ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି, ଆଉ ସୁରଭି ନାଚ କରୁଛି ବା ନର୍ତ୍ତନ କରୁଛି ବା ଏପଟ ସେପଟ ହେଇକି ଗଛ ଗୁଡ଼ିକ ହଲୁଛି। ତାର ବାସ୍ନାକୁ ଏଠି ସୁରଭି ବୋଲନ୍ତେ ସେଇ ମୁନି ଆଶ୍ରମରେ ଥିବା ସୁଗନ୍ଧିତ ପୁଷ୍ପ ଗୁଡ଼ିକ ପବନରେ ଯେତେବେଳେ ହଲୁଛି ତାର ବାସ୍ନାକୁ କବି ତୁଳନା କରିଛନ୍ତି। ଆଉ କ'ଣ ହେଇଛି ନା କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ତେଣୁ କୁମ୍ଭାଟୁଆ ହୋଇ ଭାଟ, ଭାଟ ଶବ୍ଦର ଅର୍ଥ ପିଲେ କ'ଣ ନା ଶ୍ରେଷ୍ଠ ପୁରୋଧା। ତାହେଲେ ଏଠି ଭାଟ ହେଇଛନ୍ତି କିଏ ସେ ନା କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ସ୍ତବ ବୋଲନ୍ତେ କ'ଣ ନା ସ୍ତୁତି। ତେଣୁ ସ୍ତୁତି ଗାନ କରିଛି ଏବଂ କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ତେଣୁ ଏଠି ପାଟ ମାଗଧ ବେଶ ଶ୍ରେଷ୍ଠ ଭାଟ ହେଇଛି କିଏ ସେ ନା କଳିଙ୍ଗ। ଏହି ସମୟରେ କ'ଣ କହିଛି ନା କଳିଙ୍ଗ ଆସିକିରି ଲଳିତ ମଧୁର କଣ୍ଠରେ କହୁଛି, ହେ ସତୀ ସୀତା ରାଜ୍ୟ ରାଣୀ, ତମେ ବର୍ତ୍ତମାନ କ'ଣ କର ନା ରାତି ପାହିଲାଣି, ତମେ ଉଠି ପଡ଼। ପିଲେ ପ୍ରଥମ ପଦରେ କ'ଣ କହିଥିଲା? କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ସେତେବେଳେ କହିଥିଲା କଳକଣ୍ଠ ବୋଲନ୍ତେ କୋଇଲି ଯେ ରାତି ପାହିଗଲା, ତମେ ବର୍ତ୍ତମାନ କ'ଣ କର ହେ ସତୀ ସୀତା, ତମେ ଉଠ ଆଉ ଉଷା ସୁକୁମାରୀ ଦେଇକି ଦର୍ଶନ ଦିଅ। କିନ୍ତୁ ତୃତୀୟ ପଦରେ ଏଠି କିଏ ସେ କହିଲା ନା କଳିଙ୍ଗ ଆସିଲା ପାଟ ମାଗଧ ବେଶେ। କଳିଙ୍ଗ ଏଠି ପାଟ ମାଗଧ ବେଶରେ ଆସି ସତୀ ସୀତାଙ୍କୁ ରାଜ୍ୟ ରାଣୀ, ସେ ଥିଲେ କୋଉଠି ନା ଅଯୋଧ୍ୟାର ରାଣୀ ନା। ତେଣୁ ଆଜି ରାଣୀ ଆଜି ଶୋଇଛନ୍ତି ଦୁଃଖରେ, ରାଜ୍ୟ ରାଣୀ ଆଜି ଦୁଃଖରେ ଆଶ୍ରମରେ ଶୟନ କରିଛନ୍ତି। ତେଣୁ ତାଙ୍କୁ ପ୍ରକୃତିର ଚଳଚଞ୍ଚଳତାକୁ ଭିତ୍ତି କରି ପାଟ ମାଗଧ ବେଶରେ କଳିଙ୍ଗ କହିଛନ୍ତି, ହେ ରାଜ୍ୟ ରାଣୀ ସତୀ ସୀତା, ତମେ ବର୍ତ୍ତମାନ ଉଠି ପଡ଼, ରାତି ପାହି ଗଲାଣି। ଉଷା ସୁକୁମାରୀ ତୁମକୁ ଆସିଛନ୍ତି ଦର୍ଶନ କରିବା ପାଇଁ। ତାପରକୁ ପତ୍ର ଭିତରେ କହିଛନ୍ତି ଯେ ବର୍ତ୍ତମାନ ଏଠି ସବୁ ବନ ପ୍ରଦେଶର କଥା ଗୁଡ଼ିକ ସବୁ କବି ବର୍ଣ୍ଣନା କରିଛନ୍ତି। କାରଣ ପବନ, ତାପରକୁ ଆସିଲା ଭ୍ରମର, ସୁରଭି, ଏହିସବୁ ଜିନିଷ କୋଉଠାର ଦୃଶ୍ୟ ସବୁ ନା ଏଠି ବନ ପ୍ରଦେଶରେ ଯେତେବେଳେ ଆଶ୍ରମରେ ଅଛନ୍ତି କିଏ ସେ ନା ସତୀ ସୀତା। ସେହି ସମୟରେ ସେହି କଥାର କାହାଣୀକୁ ବର୍ତ୍ତମାନ କବି ସୁନ୍ଦର ଭାବରେ ମାନବୀୟ ରୂପକୁ ପ୍ରକାଶ କରି ପ୍ରକୃତିର ଚଳଚଞ୍ଚଳତାକୁ ବର୍ଣ୍ଣନା କରୁଛନ୍ତି। ତେଣୁ ପିଲାମାନେ ଆମେ ପର ଭିଡ଼ିଓରେ ୟା ପରଠାରୁ କ'ଣ ହେଇଛି ଆମେ ତାକୁ ବର୍ଣ୍ଣନା କରିବା।